ନମସ୍କାର ଜୟ ଜଗନ୍ନାଥ ଶୁଭ ସକାଳ ଆଜି ଜୁଲାଇ ମାସ 18 ତାରିଖ ମଙ୍ଗଳବାର ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି ରହିଛି ଏହା ଭିତରେ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ତେବେ ଡ୍ୟାମ୍ରେ ପାଣି ବଢ଼ିବା ପରେ ଲୋକଙ୍କ ମନରେ ଭୟ ଦେଖାଦେଇଛି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ବଢ଼ିବା ପରେ ହୋଇଥିବା ବନ୍ୟା ଏବଂ ଏହାର ପରିଣାମ ଯୋଗୁଁ ଲୋକ ଏବେ ସାମାନ୍ୟ ଆଶଙ୍କାରେ ରହିଛନ୍ତି ନର୍ସିଂ ଅଫିସର ଓ ନର୍ସିଂ ଶିକ୍ଷକଙ୍କ ପାଇଁ ଖୁସି ଖବର ଏଣିକି ଉଚ୍ଚଶିକ୍ଷା ପାଇଁ ଷ୍ଟଡି ଲିଭ୍ ବାବଦକୁ ସେମାନେ ପାରିଶ୍ରମିକ ପାଇବେ ସେମାନଙ୍କ ଦୀର୍ଘଦିନର ଦାବି ପୂରଣ କରିଛି ସ୍ୱାସ୍ଥ୍ୟ ବିଭାଗ ଏନେଇ ବିଭାଗ ନିର୍ଦ୍ଦେଶନାମା ପ୍ରକାଶ କରିଛି ଏଭଳି ବଡ଼ ନିଷ୍ପତ୍ତି ନେବାରେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତଙ୍କ ପ୍ରମୁଖ ଭୂମିକା ରହିଛି ଗିରଫ ହୋଇପାରନ୍ତି ପାକିସ୍ତାନରୁ ନିଜ ପ୍ରେମ ପାଇଁ ଭାରତ ଆସିଥିବା ସୀମା ହାଇଦର କାରଣ ତାଙ୍କ ଉପରେ ତନାଘନା ଯାଞ୍ଚ ଆରମ୍ଭ କରିଛି ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଷ୍ଟ ଗାର୍ଡ ସୀମାଙ୍କ ବାବଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ନୋଏଡା ଓ ଗାଜିଆବାଦ ପୋଲିସର ସହଯୋଗ ଲୋଡ଼ିଛି ଉତ୍ତରପ୍ରଦେଶ ଏଟିଏଫ୍ ସୂଚନା ମୁତାବକ ଉତ୍ତରପ୍ରଦେଶ ବାଲିଆ ଜିଲ୍ଲାର ବେଲଠାରା ରେଲୱେ ଷ୍ଟେସନରେ ଜଣେ ନାବାଳକ ଶୋଇଥିବା ବେଳେ ଜଣେ ଆର୍ପିଏଫ୍ ଅଧିକାରୀ ଆସି ଗୋଇଠା ମାରି ତାକୁ ଉଠାଇଥିଲେ ଏହି ଭିଡିଓ ଭାଇରାଲ ହେବା ପରେ ଆର୍ପିଏଫ୍ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆର୍ପିଏଫ୍ ଅଧିକାରୀ ଜଣକ ହେଉଛି ବଲିନ୍ଦର ସିଂ ସେ ବାରଣାସୀ ଡିଭିଜନରେ ଆର୍ପିଏଫ୍ ଭାବେ କାର୍ଯ୍ୟ କରୁଥିଲେ ଏବେ ଜାଣିବା ପରବର୍ତ୍ତୀ ଖବର ଜାତୀୟ ପରିବାର ଲାଭ ଯୋଜନାରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ଏହି ଯୋଜନା ଅଧୀନରେ ଲୋକଙ୍କୁ 30,000 ଟଙ୍କା ମିଳୁଛି ଯୋଜନାର ନିୟମ ଅନୁସାରେ ଏହି ଟଙ୍କା କେବଳ ଯେଉଁ ପରିବାର ମୁଖ୍ୟଙ୍କୁ ମୃତ୍ୟୁ ହୋଇଥାଏ ତାଙ୍କୁ ମିଳିବ ବୋଲି କୁହାଯାଉଛି ଜାତୀୟ ପରିବାର ଲାଭ ଯୋଜନାରେ ଲାଭ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗରିବ ଲୋକ ନେଇପାରିବେ ଯେଉଁ ପରିବାର ଆର୍ଥିକ ସ୍ଥିତି ଦୁର୍ବଳ ରହିଥିବ ସେମାନଙ୍କୁ ଏହି ଯୋଜନାରେ ଯୋଗାଇ ଦିଆଯିବ ବୋଲି କୁହାଯାଉଛି ଏବେ ଜାଣିବା ପରବର୍ତ୍ତୀ ଖବର କେଦାରନାଥରେ ମୋବାଇଲ ବ୍ୟବହାର ଉପରେ ଲାଗିଲା ପ୍ରତିବନ୍ଧକ କେବଳ ଏତିକି ନୁହେଁ ମନ୍ଦିର ପରିସରରେ ଏବେ ଆଉ ଫଟୋ କିମ୍ବା ଭିଡିଓ ଉଠାଇ ପାରିବେନି ଭକ୍ତ ଏଭଳି ନିଷ୍ପତ୍ତି ନେଇଛି ବଦ୍ରିନାଥ ଓ କେଦାରନାଥ ମନ୍ଦିର ସମିତି ମନ୍ଦିର ପରିସର ଏନେଇ ସୂଚନା ଫଳରେ ଲାଗିଛି ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମୋବାଇଲ ସହ ମନ୍ଦିର ଭିତରକୁ ପ୍ରବେଶ ମନା ସାଧାରଣ ନିର୍ବାଚନ 2024 ପୂର୍ବରୁ ଶାସକ ବିଜେଡି ନିଜର ଜିଲ୍ଲାସ୍ତରୀୟ ଦଳୀୟ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବାରେ ଲାଗିଛି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦସ୍ତଖତରେ ସୁନ୍ଦରଗଡ଼ ଜିଲ୍ଲାର ନୂତନ କର୍ମକର୍ତ୍ତା ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଚଳିତ ବର୍ଷ ଉତ୍ତର ସାହିତ୍ୟ ସମାଜର ସର୍ବୋଚ୍ଚ ସମ୍ମାନ ଉତ୍ତର ରତ୍ନ ପାଇବାକୁ ମନୋନୀତ ହୋଇଛନ୍ତି ଆସନ୍ତା ଜୁଲାଇ 3 ତାରିଖ ରବିବାର ସନ୍ଧ୍ୟାରେ ସପ୍ତପ୍ତି ଭବନରେ ସାହିତ୍ୟ ସମାଜର ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଜଷ୍ଟିସ୍ ମିଶ୍ରଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ ଏବେ ଜାଣିବା ପରବର୍ତ୍ତୀ ଖବର ଦଳ ବିରୋଧୀ କୌଣସି କାମ କରେନି ବରଂ କଂଗ୍ରେସର ହାତମୁଠାକୁ ସୁଦୃଢ଼ କରିବାକୁ କାମ କରୁଥିଲେ ଏଆଇସି ଦ୍ୱାରା ଦଳର ନିଲମ୍ବିତ ହେବା ପରେ ପ୍ରେସ୍ ମିଟ୍ରେ ଏଭଳି କହିଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବୀ ବିଶ୍ୱାସ ସେ କହିଛନ୍ତି ମୋତେ ଦଳଠାରୁ ଦୂରେଇ ଦେବା ପାଇଁ କିଛି କୁଚକ୍ରି ଚକ୍ରାନ୍ତ କରୁଛନ୍ତି ଏବେ ଜାଣିବା ପରବର୍ତ୍ତୀ ଖବର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଥିବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ ସୋମବାର ରାଜରାସ୍ତାକୁ ଓହ୍ଲାଇଛନ୍ତି ଏପରିକି ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଥିଲେ ଏପରିକି ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥାକୁ ଜାଣିଶୁଣି ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଦେଉଥିବା ଅନୁଦାନକୁ ଚଞ୍ଚକତା କରି ହରିଲୁଟ୍ କରାଯାଉଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି ଉଡନ୍ତା ବିମାନରେ ଫାଟିଲା ମୋବାଇଲ ଫୋନ୍ ଲୋକାସେଟ୍ ଉଦୟପୁର ସାମ୍ନାକୁ ଆସିଛି ଏଭଳି ଖବର ଏୟାର ଇଣ୍ଡିଆ ବିମାନରେ ଜଣେ ଯାତ୍ରୀଙ୍କ ମୋବାଇଲ ଫୋନ୍ ବ୍ଲାଷ୍ଟ କରିଛି ଫଳରେ ଫ୍ଲାଇଟ୍କୁ ଜରୁରୀ ଅବତରଣ କରାଯାଇଛି ଉଦୟପୁର ରାଜଧାନୀ ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆ ବିମାନ 470ରେ ଏହି ଘଟଣା ଘଟିଛି ବୋଲି ଜଣାପଡ଼ିଛି ଏବେ ଜାଣିବା ପରବର୍ତ୍ତୀ ଖବର ସୂଚନା ମୁତାବକ ରୁଟିକୁ ନେଇ ରିସର୍ଚ୍ଚରୁ ଏକ ଭୟଙ୍କର ରିପୋର୍ଟ ସାମ୍ନାକୁ ଆସିଛି
ଗ୍ୟାସ ଚୁଲାରେ ସେକା ଯାଉଥିବା ରୁଟି ଖାଇବା ପରେ କ୍ୟାନ୍ସର ପରି ଘାତକ ବେମାରୀ ହୋଇପାରେ। ପରିବେଶ ବିଜ୍ଞାନ ଓ ଟେକ୍ନୋଲୋଜି ନାମକ ଏକ ପତ୍ରିକାର ଏହି ତଥ୍ୟ ପ୍ରକାଶିତ ହୋଇଛି। ଯଦି ଆପଣମାନେ ରୁଟିକୁ ଉଚ୍ଚ ତାପମାତ୍ରା ଗ୍ୟାସରେ ସେକୁଛନ୍ତି ତେବେ ସେଥିରୁ କାର୍ସିନୋଜିନ ନାମକ ଏକ ପଦାର୍ଥ ସୃଷ୍ଟି ହୋଇଥାଏ। ଏହି କାରଣରୁ ନିଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହୋଇଥାଏ। ଏବେ ଜାଣିବା ପରବର୍ତ୍ତୀ ଖବର। ଭାରତର ପ୍ରଥମ ଏହିଭଳି ମସଜିଦ ନିର୍ମାଣ କରାଯାଉଛି ଯେଉଁଥିରେ କେବଳ ମହିଳାମାନେ ପ୍ରବେଶ କରିବେ। ସାଧାରଣତଃ ମସଜିଦରେ କେବଳ ପୁରୁଷମାନେ ପ୍ରବେଶ କରିଥାନ୍ତି, କିନ୍ତୁ ଏବେ ଝାଡ଼ଖଣ୍ଡ ଜାମସେଦପୁରରେ ମହିଳାଙ୍କ ଲାଗି ମଧ୍ୟ ମସଜିଦ ନିର୍ମାଣ ହେବ। କପାରୀର ରାଜନଗରରେ ଏହା କାର୍ଯ୍ୟ ଜୋରସୋରରେ ଚାଲିଛି। ଏହି ମସଜିଦର ନାମ ସଇଦା ଜହାର ବିବି ଫାତିମା। ହାତୀ ମଣିଷ ଲଢେଇରେ ବହୁ ଧନଜୀବନ ଯିବା ପରେ ଚେତିଲେ ସରକାର। ଧନଜୀବନ ନଷ୍ଟ ରୋକିବାକୁ ବହୁଶ୍ରୁତି ଫର୍ମୁଲା ଆପଣେଇଲା ବନ ବିଭାଗ। ପୂର୍ବରୁ ଥିବା ଗଜସାଥୀ କାର୍ଯ୍ୟକ୍ରମ ସହ ଏଣିକି ଯୋଡ଼ି ହେବ ରେଡିଓ କଲାରିଂ, ସୋଲାର ପାୱାର ଫେନ୍ସିଂ, ହାଇମ୍ୟାକ୍ସ ଲାଇଟ୍ ଭଳି ନୂଆ କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶୀଲ କୁମାର ପୋପିଲ। ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କୃଷକମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 14ତମ କିସ୍ତି। ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କ ଆକାଉଣ୍ଟକୁ 14ତମ କିସ୍ତିର ଟଙ୍କା ଛାଡ଼ିବେ। ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ସ୍ଥାନାନ୍ତର କରିବେ। ଏହା ପୂର୍ବରୁ 27 ଫେବୃଆରୀରେ 13ତମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥିଲା। ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ 6,000 ଟଙ୍କାର ସହାୟତା ରାଶି ପ୍ରଦାନ କରନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ ଟିକୁ ଲାଇକ୍ ଏବଂ ଚ୍ୟାନେଲ୍ ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।